ଆଜି ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ। ସ୍ୱାଧୀନ ଭାରତରେ ସ୍ୱରାଜ, ସ୍ୱଦେଶୀ ଓ ସ୍ୱତନ୍ତ୍ରର ପ୍ରତିଷ୍ଠାରେ ଥିଲା ତାଙ୍କର ବଡ଼ ଅବଦାନ। ଆଜି ନବରଙ୍ଗପୁର ଜିଲ୍ଲାରେ ଏକ ହୋଟେଲରେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ପାଳନ କାର୍ଯ୍ୟକ୍ରମ ସହିତ ଅନ୍ୟାନ୍ୟ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ଗ୍ରାମୀଣ ବିକାଶ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂ। ଶ୍ୟାମାପ୍ରସାଦ ଜମ୍ମୁ ଓ କାଶ୍ମୀରର ବାସ୍ତବ ସମସ୍ୟା ଭଲ ଭାବେ ହୃଦୟଙ୍ଗମ କରିବା ସହିତ ତାହାର ସମାଧାନ ଦିଗରେ ଦୃଢ଼ ସ୍ୱର ଉତ୍ତୋଳନ କରିଥିଲେ। ପ୍ରତି ଭାରତୀୟଙ୍କୁ ଜୀବନର ଉପଯୁକ୍ତ ଏବଂ ସ୍ଥାୟୀ ପଥ ପ୍ରଦର୍ଶନ କରିବା ଦିଗରେ ଭାରତ, ଭାରତୀୟ ଓ ଭାରତୀୟତାର ରାଜନୈତିକ ଓ ସାମାଜିକ ଆଦର୍ଶ ଗଢ଼ି ତୋଳିବାରେ ସେ ଥିଲେ ପ୍ରମୁଖ ବିନ୍ଧାଣୀ।